ଆପୋ ଆଜ୍ଞା ଏଫଆର ଦିଆ ହେଲାଣି? ଏଫଆର ଦେବାକୁ ଯାଇଛନ୍ତି ବା ହାପୁ ଫୋନ କରୁଛି, ଆଇସି ଗାଡି ପଠାଉଛନ୍ତି, ଭ୍ୟାନ୍ ପଠାଉଛନ୍ତି। ଆଉ ଠିକ ଅଛି ଶୁଣ ଆଜ୍ଞା, ମୁଁ ଯେ ପାବି କହିଲାଣି ତା ଘର ଭିତରେ ପଶିକି ଆଣି ଜାଣ, ତାର ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ, କିଛି ଚିନ୍ତା କରନି। ମୋତେ ଫଟୋ ଉଠେଇଛି କହୁଛି ମତେ 5000 ଦିଅ ତମକୁ କାମ କରିବାକୁ, ସିଏ ଯୋଉଭଳିଆ ପାଲା ଏଠି କରୁଛି ତା ବୋପା ଯାଉଛି ଗୋଡ ତଳେ ପଡୁଛି ଆମର ମିଶି, ସିଏ ଯାଇକି ନାକାର ଭଲ ନା କଣ ନାକୁ ଆମେ ପ୍ରଭାତ ମାଝି, ପ୍ରଭାତ ମାଝି ପ୍ରଭାତ ବାବୁଦାସ ବାବୁଦାସ ପୁଅ ନାଁ ହଉଛି ଡାକ ନା ସିପୁ, ଭଲ ନାଁ ଟା ହଉଛି କଣ ତ ଲୋକନାଥ ଦାସ। ହଉ।